सप्तखंड हरिवंश प्रथम खंड। ओं नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। जं ब्रह्मा वरुणेन्द्र रुद्रमरुतः स्तुवन्ति देवीस्तवै वैदेही साङ्गपदक्रमनिषदर्घ्य अन्ते जं सामगाः ध्यानावस्थिततद्गतेन मनसा पश्यन्ति जं योगिनो यस्यन्तं न विदुषा श्रवणा देवाय तस्मै नमः। व्यासं वसिष्ठनप्तारं सौक्ते पौत्रकर्मसं पराशरात्मजं वन्दे सुखतातं तपनिधिं। तत्रैव गङ्गा जमुना च तत्र तदावरी तत्र सरस्वती च सर्वाणि तीर्थानि वसन्ति तत्र यत्र च्युतोद्धारकथाप्रसङ्गः। वेदे रामायणे चैव पुराणे भारते तथा आद्यौ प्रान्ते च मध्ये च हरिः सर्वत्र गीयते। वन्दना। वंदे श्री गणपति सुधाकर धारी सकल विद्यारे तुम्भे अट अधिकारी। अरुण वर्ण तुम्हर सौभाग जशिर मनोरथ आसन तो वाहन इंदुर। हस्तिर वदन तोर मनुष्यर काया अगोचर बुद्धि तोर विश्वकूट माया। तोर बुद्धि त्रिपुर दैत्य गला नाश तोर तेवे सुस्थ होइला ए संसार त्रिदश। देवंक परे देवाधिदेव तु हि स्वामी तेणु अग्र पूज्य तु ते कले हंस गामी। अनादि पुरुष तु हि संसार विजेता पार्वती जननी तोर सदाशिव पिता। पाश अंकुश तुम्भर करे भग्न दंत अनादि पुरुष तोर नहीं आदि अंत। वेदशास्त्र रे संपन्न होइछि तो देहि भकत जन सोदर नाथ कर त्राहि। नटनाटक आदि जे विद्या भिन्न भिन्न ध्याने चिंतन्ति जाहा को सदा जोगी जन। तुम्भे जे अनंत कोटि ब्रह्मांड कारिणी योगाधिरूढ़ पुरुष परम ब्रह्म स्वामी। अनंत नाग शोभित तुम्भ जटा भागे परमानंद पुरुष मन तोर जुगे। हे जगत मध्यरे तु अटु प्रभु श्रेष्ठ वेद वेदांग विद्यारे अटु तु गरिष्ठ। अनथ जन बांधव जगत कारण महाविघ्न मानकर अटु विनाशन। तेणु विघ्न राज नाम अटई तो हर ए माया संसारु प्रभु मोते तु उद्धार। ए घोर संसारे पड़ी हेउछि मु बणा तेणु विघ्न राजपाद पद्म कली ठणा। विस्तर मणि माणिक्य हृदकु तो शोभा वर्तुल गज मुकुट हार मनोलोभा। नवरत नमेखला घागुड़ी जे साजे धीरे धीरे गमन्ते से ऋणु झुणु बाजे। पृथुल सुंदर कले वरहर बला बुद्धिमंत गुणवंत तेज अनर्गला। जम्बू नदी कंकण तो सोहेबेनी हस्ते जन्म मरण बाधा न लागई तोते। सुजान अति पंडित अटंती जे प्राणी तो पाद पूजा करंती शुभ वेल जानी। धर्म अर्थ काम मोक्ष जार सेवा विधि मनोवांछा पूर्ण होए कार्य होए सिद्धि। पूर्वरे तुम्भंकु पूजा कले कवि रंची ताहु सेई परमेष्टि जन जंतु संची। तुम्भंकु पूर्वरे पूजा कले मार कंड दिणीरे प्रलय खंड खंडी जम दंड। तुम्भंकु पूर्वरे सेवा कले सुरपति स्वर्गे इंद्र पद पाई हेले सचिपति। दिगपाल वरुण जे कले तुम्भ पूजा शपथ बारी निधिरे हेले महाराजा। तुम्भंकु भकति पूजा कले ककुबेर अष्टनिधिरे रहिला तांक अधिकार। सुकसनक जनक ऋषि जे वशिष्ठ तुम्भ सेवारे खंडिले सकल अरिष्ट। मानव होई जे सेवा करंती तुम्भंकु जीव थिबा जाए लक्ष्मी न छाड़े ताहाकु।
ଅଷ୍ଟ ଐଶ୍ୱର୍ଯ୍ୟନାଥ ତୁମ୍ଭେ ଦେଇପାର। ସଂସାର କରତାନାଥ ମହିମା ଅପାର। ତୁମ୍ଭେଦ ଅନାଦିନାଥ ତୁମ୍ଭେ ଅଟ ଆଦି। ଜଳସ୍ଥଳ ଅନଳକୁ ପାର ତୁମ୍ଭେ ଭେଦି। ତୁମ୍ଭ ମହିମା ଅନନ୍ତ ତାର ଅନ୍ତ ନାହିଁ। ମୁକିସ କହିବି ନାଥ ନର ଦେହ ବହି। ତୁମ୍ଭେ ଦେବ ଲମ୍ବୋଦର ସକଳ କାରିଣୀ। ଅନୁଗ୍ରହ କର ମୋତେ ବିଜ୍ଞ ଶିରୋମଣି। ତବ ପାଦ ପଦ୍ମେ ନିତ୍ୟ ଲାଗୁ ମୋର ସେବା। ଧନ ଦ୍ରବ୍ୟ ବିଦ୍ୟାବର ଯାଚି ମୋତେ ଦେବା। ସେବା କରିବା ଭାଜନ ନୁହେଁ ମୁହିଁ କିଛି। ତୁମ୍ଭ ନାମ ଗୋଟି ହୃଦ ମଧ୍ୟେ ଭାବୁଅଛି। ହରିବଂଶ ପୁରାଣ ମୋ କହିବାକୁ ଇଚ୍ଛା। ତୁମ୍ଭେ ଗଣନାଥ ଦିଅ ପ୍ରସନ୍ନେ ଦୀକ୍ଷା। ତେବେ ସେ ବାଞ୍ଛା ମୋହର ହୋଇବାକ ସିଦ୍ଧି। ମୋହର କଣ୍ଠେ ବସିଣ କହିଦେବା ବୁଦ୍ଧି। ତୁମ୍ଭର ପ୍ରସନ୍ନେ ନାଥ କହି ଦିବ୍ୟ ବାଣୀ। ମହାପାତକ ବିନାଶ ହେବ ଯାହା ଶୁଣି। ତୁମ୍ଭେ ସ୍ୱାମୀ ଜାଣ ମୋର ଗତ ଜନ୍ମ କଥା। ମାନବ ଜନ୍ମ ଲଭି ମୁଁ ପାଇଲି ଅବସ୍ଥା। ବିଷୟା ଦ୍ୱନ୍ଦ୍ୱେ ପଡ଼ି ମୁଁ ପାଇଲଇଁ ଦୁଃଖ। ସାପରୁ କାରଣ ମୋତେ କର ଗଜ ମୁଖ। ହରିବଂଶ ଲେଖିବି ମୁଁ ପୂର୍ବେ যাব ଖାଣି। ସାବଧାନେ ଆଜ୍ଞା ମୋତେ ଦେବା ପାଶ ପାଣି। ଭକ୍ତଜନ ଉଦ୍ଧାରନ୍ତା ସ୍ୱାମୀ ଚିନ୍ତାମଣି। ଲାଭହାନି କର୍ତ୍ତାନାଥ ଦେବଙ୍କ ଅଗ୍ରଣୀ। ଭକତ ଜନଙ୍କର ନାଥ ଅଟୁ ପ୍ରାଣ ନାହା। ପ୍ରସନ୍ନେ ଦେବାକ ନାଥ କଲି ବାଞ୍ଛା ଯାହା। ଜୟ ସର୍ବ ମଙ୍ଗଳା ଗୋ ଅଟୁ ମାୟା ରୂପୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକ ଅଛୁ ବ୍ୟାପୀ। ଯେଉଁ ନାମ ସୁମରନ୍ତେ ହୋଏ ବାଞ୍ଛା ସିଦ୍ଧି। ସୁନ୍ଦର ଶ୍ୟାମଳ ବର୍ଣ୍ଣ ଭାବନାର ବିଧି। ଶୁଦ୍ଧ କର୍ମ ଦାନି ତୁ ଗୋ ଶୁଦ୍ଧ ତୋର କାୟା। ଅଖିଳ ବ୍ରହ୍ମାଣ୍ଡ ମଧ୍ୟେ ଖେଳେ ତୋର କାୟା। ସ୍ଥାବର ଜଙ୍ଗମ ମୂଳେ କୀଟାଦି ପତଙ୍ଗ। ଅବିକାର ବ୍ରହ୍ମ ତୁ ଗୋ ସକଳ ତୋ ଅଙ୍ଗ। ପୃଥିବୀ ଆପ ତେଜ ଯେ ବାୟବ ଆକାଶ। ଏ ପଞ୍ଚଭୂତ ଘେନି ତୋ ସର୍ବ ଅଙ୍ଗେ ବାସ। ସ୍ୱେଦଜ ଆଦି ଯେ ଜୀବ ଅଟେ ଚାରି ଖାନି। ପଞ୍ଚଭୂତ ଆତ୍ମାକୁ ତୁ ରଚିଲୁ ଗୋ ପୁଣି। ପିତାଙ୍କର ପିତାକୁ ଗୋ ମାତାର ଜନନୀ। ଦିବସର ଜ୍ୟୋତି ତୁ ଗୋ ରାତ୍ରରେ ରଜନୀ। ଅସୁରଙ୍କ ଗର୍ବ ତୁ ଗୋ ଆପଣେ ନିବାରୁ। ପ୍ରକୃତି ରୂପରେ ତୁ ଗୋ ନାନା ରୂପ ଧରୁ। ଜୟ ଜୟ ହରି ତବ ଗୋଚର ବୁଦ୍ଧି। ମୂଳ ମନ୍ତ୍ର ଆଦ୍ୟ ତୁମ୍ଭ ନାମ ମହୋଷଧି। ଅକଳିତ ମାୟା ତବ କଳିତ ନୁହଇଁ। ଅବ୍ୟାହତ ଅଣାକାର ଅଟ ତୁମ୍ଭ ଦେହି। ଋକ୍ ଯଜୁ ସାମର୍ଥବ ଏହି ଚାରି ବେଦ। ଓଙ୍କାର ସୁଷୁମ୍ନା ଜୀବ ପରମତ ଭେଦ। ବ୍ରହ୍ମ ବିଦ୍ୟା ଅଜପା ତୁ ଜପା ଯୋଗ ମାୟା। ବେଦ ମଧ୍ୟରେ ଓଙ୍କାର ଅଟେ ତୋର କାୟା। ରୂପରେଖ ଆଦି ବ୍ରହ୍ମ ତୋହର ତ ନାହିଁ। ମାନବ ଅବତାର ତୋ ମହିଭାରା ପାଇଁ। ନାମ ବହିଲେ ଅବଶ୍ୟ ରୂପେକ ପ୍ରକାଶ। ରୂପ ବହିଲେ ନିଶ୍ଚୟ ଦେହ ଯାଇ ନାଶ। ତେଣୁ କରି ଆପଣାର ରୂପ ଅଛୁ ଧରି। କଳ୍ପନାରୁ ସଂସାରକୁ ଆତଜାତ କରି। ବ୍ରହ୍ମା ରୁଦ୍ର ଆଦି କରି ଦେବତାନ୍ତ କୋଟି। ଭୂଲୋକର ରଚନା କରି କରୁ ଏହି ସୃଷ୍ଟି। ଚାରି ବେଦ ଷଡ଼ଶସ୍ତ୍ର ନ୍ୟାୟ ବ୍ୟାକରଣ। ଜ୍ୟୋତିଷ ନାଟକ ଅଷ୍ଟାଦଶ ଯେ ପୁରାଣ। ଜ୍ୟୋତିଙ୍କର ଜ୍ୟୋତି ତୁମ୍ଭେ ଅଭାବର ଭାବ। ଜାଣ ସବତ ପଞ୍ଚାଶ ଅକ୍ଷରର ଭାବ। ଅନୁଭବ ନାଥ ଆପେ କରୁ ସର୍ବ ସିଦ୍ଧି। ଏଥୁ ବାହାରି ନ ଯାଇ ତୋର ମନ ବୁଦ୍ଧି। ସକଳ ପ୍ରାଣୀମାନଙ୍କୁ ହେଲେ ନିର୍ଭା କଲ। ଅକ୍ଷୟ ଜ୍ଞାନ ପ୍ରାଣୀଙ୍କି ଜ୍ଞାନ ରୂପେ ଦେଲ।
ତୋହର ମହିମା ନାଥ ତୁହି ସିନା ଜାଣୁ, ବୋଲନ୍ତି ଅନନ୍ତ ମାୟା ଧାର ତୋତେ ତେଣୁ। ଅନେକ ମୂରତି ତୁମ୍ଭେ ସଂସାରେ ଧର, ପ୍ରକୃତି ଭେଦେ ପ୍ରାଣୀଙ୍କି ଭିନ୍ନ ଭିନ୍ନ କର। ତୁମ୍ଭଠାରୁ ଏ ସଂସାରେ ନାହିଁ ଭିନ୍ନ କାୟା, କୀଟଠାରୁ ବ୍ରହ୍ମ ଯାଏ ସବୁ ତୁମ୍ଭ ମାୟା। ଇନ୍ଦ୍ର ଆଦି ମହୀଧର ବାସୁକୀ ଦେବତା, କୋଟି ରୂପ ଧାରି ତୁମ୍ଭେ ଜଗତ କରତା। କିଞ୍ଚିତ ମାତ୍ର ତୁମ୍ଭଙ୍କୁ ନ ପାରିଲେ ଜାଣି, ମୁଁ କି ଚିନ୍ତକ ମାତ୍ର ସିନା କି କହିବି ପୁଣି। ଅନେକ ଜନ୍ମ ଗଲାଣି ଚଞ୍ଚଳ ମୋ ମତି, କିଛି ନ ଜାଣଇ ପାଠ ଶାଠ ବିଦ୍ୟା ରୀତି। ନ ପଢ଼ିଲି କାବ୍ୟଶାସ୍ତ୍ର ନ ଜାଣେ ପୁରାଣ, କେବଳ ପୂର୍ବ ହେତୁରୁ ହୋଇଲା ସ୍ମରଣ। ସୁଜନ ଗୋଷ୍ଠୀରେ ସଙ୍ଗ ନାହିଁ ମୋର ଜାଣ, ମାନବ ଯୋନିରେ ପୁଣି ହୋଇଛି ଜନମ। ପୂର୍ବଜନ୍ମ ହେତୁ ମୋତେ ହେଲୁ ଯାହା ଦୃଶ୍ୟ, ତେଣୁ ଗ୍ରନ୍ଥ କରିବାକୁ ବଳିଲା ସାହସ। ସିଦ୍ଧ ବାକ୍ୟ ଶୁଣି ମୋର ବଳିଲା ମନୀଷା, ଚଞ୍ଚଳ ଚିତ୍ତେ ମୁଁ ଏଣୁ କରିଛି ଭରସା। ବିଦ୍ୱଜନ ମାନଙ୍କର ଚରଣେ ମୋ ସେବା, ପଦଯତି ହୁଡ଼ିଲେ ମୋ ଦୋଷ ନ ଧରିବା। ଅଗାଧ ସାଗର ମୁହିଁ ଲୋଡ଼ୁଅଛି ଝାସେ, କେତେ କଥା ଦୃଶ୍ୟ ମୋତେ ହେଉଥିବ ଆସି। ପାଦ ତଳେ ପଦ କେ ଅମୃତ ଏହି ଦିବ୍ୟ ବାଣୀ, ପଣ୍ଡିତ ଲୋକଙ୍କଠାରୁ ଯାହା ଅଛି ଶୁଣି। ବେଦନନ୍ଦିନୀ ଶାରଦା ଦେବୀ ମହାମାୟା, ସେହି ଯେବେ ମୋତେ କିଛି କରିବେ ସୁଦୟା। ବିଷ୍ଣୁବଲ୍ଲଭୀ ତୋ ଅଟୁ ମାହେଶ୍ୱରୀ, ସକଳ ବିଦ୍ୟାରେ ତୁହି ପୁଣି ଅଧିକାରୀ। କାବ୍ୟ ଯେ ନାଟକ ନ୍ୟାୟ ଶାସ୍ତ୍ର ବିଦ୍ୟାମାନ, ବେଦ ବେଦାଙ୍ଗ ରଚନା ଆଦି ଯେତେ ଜାଣ। ପୁରାଣ ଆବର ନାନା ଶାସ୍ତ୍ର ଜ୍ୟୋତିଷ, ଆଗମ ନିଗମ ତନ୍ତ୍ର ମନ୍ତ୍ର ହିଁ ଅଭ୍ୟାସ। ଯାହାର ହୋଏ ସବୁ ବିଦ୍ୟମାନ ସାଧି, କର ଅନୁଗ୍ରହ ମୋତେ କୃପା ଜଳ ନିଧି। ଢାଳ ବୀଣା ଯନ୍ତ୍ର ଆଦି ଶୋଭିତ ତୋ କରେ, ଧ୍ୱନି କରନ୍ତି ଗାନ୍ଧାର ରାଗେ ଦିବ୍ୟ ସ୍ୱରେ। ଫରହର ଅଙ୍ଗେ ରଙ୍ଗେ ମୋଡ଼ି ମହାମାୟା, ବିଦ୍ୟାଦାନ କର ମାତ କରି ମୋତେ ଦୟା। ଧବଳ ଅଙ୍ଗେ ଶୋଭିତ ଚାରୁ କୃଷ୍ଣ କେଶ, ନାନା କୁସୁମେ ମଣ୍ଡିତ ଗଭା ଚଉପାଶ। ଚାଚର ଶୋଭିତ କେଶେ ଧନ୍ୟ ତୋ କବରୀ, ସିଦ୍ଧ ଅଣାକାର କାୟା ଅଟ ମାହେଶ୍ୱରୀ। ବିଷ୍ଣୁଦେବ ପ୍ରଭୁଙ୍କର ଅଟ ତୁ ଗୋଜାୟା, ଧବଳ ଅଙ୍ଗୀ ଜନନୀ ସର୍ବଦା ନିର୍ମାୟା। ମୋହର ମାଗୁଣି ମାଗୋ ଏତିକି ତୋ ପାଏ, ସୁପ୍ରସନ୍ନେ ଆଜ୍ଞା ମୋତେ ଦେବା ମହାମାଏ। ମୋହର କଣ୍ଠେ ପ୍ରସନ୍ନ ହୁଅ ବିଷ୍ଣୁ ବାମା, କହିବି ମୁଁ ହରିବଂଶ ପୁରାଣ ମହିମା। ତୁମ୍ଭେ ଗୋ ଯେବେ ପ୍ରସନ୍ନ ହେବ ଜଗଧାତ୍ରୀ, ଖଣ୍ଡିବ ଦୁଷ୍କୃତ ମାନ ଲଭିବି ସୁଗତି। ଘୋର ଅନ୍ଧାର ସଂସାର ମାୟା ମୋହ ବଦ୍ଧ, ନିରତେ ପାପ କରନ୍ତି ପ୍ରାଣୀମାନେ ମନ୍ଦ। ଅପବାଦ ହନ୍ତା ଯେ ହିଂସା ମନ୍ଦ କର୍ମ, ଏସବୁ ଜାଣ ଅଟଇ ସାଂସାରିକ ଧର୍ମ। କହିବି ମୁଁ ହରିବଂଶ ପୁରାଣ ମହିମା, ତୁମ୍ଭେ ପ୍ରସନ୍ନ ହୋଇବ ବରୁଣର ଜେମା। କ୍ଲେଶ ଖଣ୍ଡି ଯଶ ଶିରି ନିୟ ସଦଗତି, ଦୟାକର ଖଣ୍ଡ ମୋର ଏ ଭବ ଦୁର୍ଗତି। ମାନବ ଜନମ ମୁଁ ତ ଛାଡ଼ି ନ ପାରଇ, ତେଣୁ ଏ ମାନ ମୁଁ ତୋତେ କହୁଛି ବୁଝାଇ। ଯେବା ପଣ୍ଡିତ ସୁଜାଣ ଜାଣ ଭାଗ୍ୟବନ୍ତ, ମୋହ ବନ୍ଧନରେ ପଡ଼ି ନ ଜାଣି ତଦନ୍ତ। ଅକର୍ମ ସୁକର୍ମ ପାପ ପୁଣ୍ୟ ମୁଁ ଜାଣିଲି,
ସଂସାର ନୀତି ବୋଲି ତେଣୁ ମୁଁ ମଣିଲି। ସବୁ କଥା ଏକ କଲି ହରିନାମ ଘୋଷି। ପାଇଲି ପରମ ଗତି ମାୟାକୁ ବିନାଶୀ। ଜ୍ଞାନୀଏ ଜାଣନ୍ତି ସିନା ଏଥିର ଯେ ସନ୍ଧି। ବିଷୟାର ସରେ କେହି କେବେ ନୋହେ ବନ୍ଦୀ। ସୁଜ୍ଞଜନ ମାନଙ୍କର ଅଟେ ମୁହିଁ ବାସ। ବାଳକ ମତି ମୋହର ନଘେନିବା ଦୋଷ। ଜାଣି ନ ଜାଣି କହିବି ମୁହିଁ ହରି ବାଣୀ। ଅନେକ ଜନ୍ମ ପାତକ ଦହି ହେବ ଶୁଣି। ବିଷ୍ଣୁ ଚରିତ କେ ଅବା ବିସ୍ତାରି କହିବ। ଚିମ୍ପୁଡ଼ି ପରାକ୍ରମେ କେ ଗେରି ଟେକା ଯିବ। ଅକଳିତ ମହିମା ଏ ହରିବଂଶ କଥା। ସୁରଲୋକ ନ ଜାଣନ୍ତି ଜାଣେ ଚଉମଥା। ସେ କଥା କହିବାକୁ ମୋ ବଳିଲା ମନିଷା। ଚଞ୍ଚଳ ଚିତ୍ତରେ ମୁହିଁ କରିଛି ଭରସା। ଅଟନ୍ତି ଯେ ଭାଗ୍ୟବନ୍ତ ପୁଣ୍ୟବନ୍ତ ପ୍ରାଣୀ। ମୁକତି ବାଟ ଫିଟିବ ହରିବଂଶ ଶୁଣି। ଯୁକତେ ହରିର ନାମ ପାପ କରେ କ୍ଷୟ। ଯମଦଣ୍ଡ ବାଧାକୁ ନଥିବ ଆଉ ଭୟ। ତେଣୁ ସେ କଥା କହିବି ବଳିଲା ମନିଷା। ହସ୍ତରେ ବାହି ସମୁଦ୍ର ତରିବାକୁ ଆଶା। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଯେତେଛନ୍ତି ଅବା। ବିଷ୍ଣୁଙ୍କର ପଦାମ୍ବୁଜେ କରି ସର୍ବେ ସେବା। ସେ ହରି ସବୁରି ଜୀବ ଆତ୍ମା ଯେ ଅଟଇ। ହରି ନିହୋନ୍ଦେ ସବୁରି ହୃଦୟରେ ଥାଇ। ହରିନାମରେ ପ୍ରାଣୀର ଦୁର୍ଗତି ତୁଟଇ। ହରିନାମ ସୁମରିଲେ ଯମ ନ ଭେଟଇ। ହରି ଏକା ନିର୍ଦ୍ୱନ୍ଦ ସେ ସବୁ ଜାଣ ଦ୍ୱନ୍ଦ। ତାକୁ ଆଶ୍ରେ କଲା ପ୍ରାଣୀ ଛେଦକୂଟ ଛନ୍ଦ। ଅବିଦ୍ୟା ବିଦ୍ୟାକୁ ଆଦି କରି ଯେତେ ମନ୍ତ୍ର। ହରିନାମ ବିନା ଜାଣ ନାହିଁ କିଛି ତନ୍ତ୍ର। ସଂସାରରେ ହରିନାମ ଗୋଟି ସାରସ୍ୱତ। ହରି ଏହି ସଂସାରରେ ଅଟେ ତାତ ମାତ। ଦେବଙ୍କ ଉପରେ ଦେବ ଅଧିଦେବ ହରି। ଯାଗଯଜ୍ଞ ପ୍ରଭୃତିରେ ଆଗ ତାଙ୍କୁ ବରି। ସକଳ ପାପ ପୁଣ୍ୟକୁ ହରି ଅଟେ ସାକ୍ଷୀ। ହରିର ନାମ ଜପଇ କପୋତ ଯେ ପକ୍ଷୀ। କର୍ମଫଳ ଅନୁକ୍ରମେ ହରେ ପାପ ବ୍ୟାଧି। ଏହି ସଂସାରକୁ ହରି ନାମ ମହୋଷଧି। କୁବୁଦ୍ଧି ଅହନ୍ତା ମନ୍ଦ ପଣ ପାପ କର୍ମ। ଏକା ସେ ଆଚରନ୍ତି ସେ କରନ୍ତି ଅଧର୍ମ। ଘୋର ଅନ୍ଧାର ତିମିର ଜାଣ ମହାଗରୁ। ହରିନାମ ଗୋଟିଏ ଅଟେ ତହିଁ କଳ୍ପତରୁ। ଶ୍ରୁତବିତ୍ତାଦି ବିଷୟ ରସେ ଦଦାରସି। ପ୍ରାଣୀମାନେ ଧାଉଁଛନ୍ତି ନାହିଁ ଦିବାନିଶି। ମହାରଜୁ ବନ୍ଧନରେ ଆବଦ୍ଧ ସକଳ। ରକ୍ତମାଂସ ଦେହ ଏ ନଥିବ ଚିରକାଳ। ବୃଷ୍ଟି ହେଲେ ଦିଶେ ଯେହ୍ନେ ଜଳେ ବିମ୍ବ ଗୋଟି। ତେସନ ପ୍ରକାରେ ଏହି ପଞ୍ଚପ୍ରାଣ ଗୋଟି। ବହୁତ କଷ୍ଟରେ ଜାଣ ଛାଡ଼ିବ ଏ ପ୍ରାଣ। ହରିନାମ ନ ଧଇଲେ ହେବ ଅକାରଣ। ଜାଣୁ ଜାଣୁ ପ୍ରାଣୀମାନେ ହେଉଛନ୍ତି ଗଞ୍ଜି। ଯମ ସେହି ଯାତନାକୁ ଲେଖି କରେ ପାଞ୍ଜି। ଅବସାନ କାଳେ ଜାଣ ହରିନାମ ସଖା। ଯମଧର୍ମ ବିଚାରଣ କାଳେ ଥିବ ଏକା। ଜୀବ ଯିବା ଯାଏ ପ୍ରାଣୀ ଅର୍ଜିଥିବେ ଯାହା। ପୁଣି ଅବଶ୍ୟ ଜନମି ଭୁଞ୍ଜଇନା ତାହା। ମାୟା ମୋହେ ପଡ଼ି ଲୋଭ ମୋହଗ୍ରସ୍ତେ ଜଡ଼ି। ଯଥା କାଳରେ ସେ ଏକା ହୁଏ ସବୁ ଛାଡ଼ି। ଇଷ୍ଟବନ୍ଧୁ କୁଟୁମ୍ବ ଯେ ଭାରିଯା ସନ୍ତତି। ଅବସାନ କାଳେ କେହି ନଥିବେ ତା କତି। ଯେ ଯାହାର ସେ ତାହାର ଆନନ ଭୁଞ୍ଜଇ। ମିଛ ମୋହେ ପଡ଼ି ମହାଭାରାକୁ ବହଇ। ଭଲ ମନ୍ଦ ଯେତେକ ସେ ଅର୍ଜଇ ସଂଯୋଗେ। ଆପେ ତାହା ଏକା ଭୁଞ୍ଜେ କେହି ନାହିଁ ସଙ୍ଗେ। ଏକଥା ବିଚାରି ଯେହୁ ଧର୍ମେ କରେ ଲୟ।
ଖଣ୍ଡିଣ ମହାପାତକ ହୋଏ ପୁଣ୍ୟମୟ। ହରିଙ୍କର ନାମ ବିନା କେହି ନାହିଁ ଶାଖା। ମହାନଦୀ ତରଣୀକୁ ନାମ ହିଁ ନୌକା। ହରିନାମ ଗୋଟି ଜାଣ ଅଟେ ଗଣ୍ଠି ଧନ। ହରିନାମ ସୁମରନ୍ତେ ମିଳେ ପୁଣ୍ୟମାନ। ହରିନାମ ସୁମରନ୍ତେ ପୁଣ୍ୟ ହୋଏ ଯେତେ। ଜାଣିକରି ହରିନାମ ଉଚ୍ଚାରୁଛି ଚିତ୍ତେ। ଶୁଣ ସର୍ବ ବିଜ୍ଞ ଜନ ହୋଇ ଏକ ଚେତା। ଅଷ୍ଟାଦଶ ପୁରାଣ ଯେ କଲା କବିଧାତା। ବେଦଙ୍କର ଅର୍ଥତତ୍ତ୍ୱ ଦେବତାଙ୍କ କଥା। ପବିତ୍ର ହୁଅନ୍ତି ତାର ବକତା ଯେ ଶ୍ରୋତା। ପୁରାଣ ଭିତରେ ଶ୍ରେଷ୍ଠ ବିଷ୍ଣୁର ମହିମା। ଶୁଣନ୍ତେ ଯମ ଲଙ୍ଘି ନ ପାରେ ତାର ସୀମା। ହରିବଂଶ ଶ୍ରୋତାଧ ଯମ ଅର୍ଗଳି ଭାଙ୍ଗଇ। ଯେ ପାପରୁ ଦରେ ଥାଇ ସକଳ ଖଣ୍ଡଇ। ହରିବଂଶ ଶୁଣନରେ ଖଣ୍ଡିବ ଯେ ମୃତ୍ୟୁ। ହରିବଂଶ ଶୁଣନରେ ମନେ କରି ହେତୁ। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ଧାରି। ହରିକଥା ଶୁଣିଭ ବୁଝିବ ଯେ ଉଦ୍ଧରି। ହରିବଂଶ ଶୁଣ ଦଶ ଯିବ ସବୁ ବୁଦ୍ଧି। ହରିବଂଶ ଶୁଣନରେ ବାଞ୍ଛା ହେବ ସିଦ୍ଧି। ରାଜଭୟ ଅଗ୍ନିଭୟ ଆଦି ସର୍ବ ଭୟ। ହରିବଂଶ ଶୁଣିନରେ କର ସବୁ କ୍ଷୟ। ଶତକୋଟି ବାରମଣି କର୍ଣ୍ଣିକାକୁ ଗଲେ। ସମାନ ନ ହେବ ହରିବଂଶ ଶ୍ରୋତା ତୁଲେ। ବ୍ରହ୍ମାଣ୍ଡରେ ବୁଲି ଯେତେ ତପତୀର୍ଥ କରି। କେହି ହରି ନାମ ଶ୍ରୋତା ସଙ୍ଗେ ନୋହେ ସରି। ଏହା ବିଚାରିଣ ନରେ ହରିବଂଶ ଶୁଣ। ଧନପୁତ୍ର ବଢ଼ିବ ଯେ ଲଭିବ କାରଣ। ହରିନାମ ବେନି କର୍ଣ୍ଣ ବେଦାନ୍ତ ଅଟଇ। ସଂସାର ମାୟା ବନ୍ଧନ ଶୁଣନ୍ତେ ତୁଟଇ। ଅଚ୍ୟୁତାନନ୍ଦ ଦାସ ମୁଁ ସ୍ମରେ ଦୀନ ବନ୍ଧୁ। କର ଅନୁଗ୍ରହ ମୋ